ସାର୍ ନମସ୍କାର। ମୁଁ ଆଜି କହୁଛି ଫ୍ରୋଜନ୍ ସୋଲ୍ଡର ବିଷୟରେ। ଇଏ ଯେଉଁ ଆମର ହାତ ଖୁଆ ସବୁ ଫ୍ରୋଜନ୍ ସୋଲ୍ଡର, ବହୁତ ଲୋକଙ୍କର ସମସ୍ୟା ମୁଁ ଦେଖିଛି ଆଉ ବହୁତ ଲୋକ ଏଇ ଫୋନରେ ପଚାରିକି ଆପଣ କିଛି ଇଏ କରୁଛନ୍ତି। ଆଉ ଏଇଟା ଫ୍ରୋଜନ୍ ସୋଲ୍ଡର, ଆପଣ ଯେମିତି ହାତ ଟେକି ପାରୁନାହାନ୍ତି, ଯେମିତି ଆପଣ ହାତ କୌଣସି ଏମିତି ବୁଲେଇଲା ବେଳେ କାଟେ ବହୁତ, ସେ କୁହନ୍ତି ସେଇଟା ବହୁତ ଦେଖିଲା ବେଳକୁ ବହୁତ ଭୟାନକ ଜିନିଷ ସେଇଟା। ବହୁତ ମେଡ଼ିସିନ ଖାଇକି ଜଣେ ଜଣଙ୍କ ଭଲ ହୁଏନି। ଇଏ ଆମର କିଛି ଦିନ ପୂର୍ବରୁ ଜଣେ ଫୋନ୍ କରିଥିଲେ। ଆମର ମୁଁ ସେଇ ଭୁବନେଶ୍ୱର ଥିଲାବେଳେ ଆମର କୃଷି ଭବନରୁ ଜଣେ ଅଫିସର ସାର୍ ଅଛନ୍ତି, ଚିହ୍ନା ପରିଚୟ, ସେ ଫୋନ୍ କରିଥିଲେ। ତାଙ୍କର ଇଏ ହେଇଥିଲା, ତାଙ୍କୁ ନେଇକି ମୁଁ ଦେଖା ହେଲି ଆଉ ସେ ଆସିଥିଲେ ଆମର ଷ୍ଟଲ୍କୁ ସେଇଠି। ଆଉ ସେଇଟା ଆମର ଫ୍ରୋଜନ୍ ସୋଲ୍ଡର ମୁଁ ଦେଖିବାକୁ ପାଇଲି, ସେ ହାତ ଜମା ଉଠେଇ ପାଇଲେନି। ଆଉ ସେ ହାତଟା ଆଉ ଏମିତି ନ ଉଠେଇ ପାରିଲେନି। ସେଇଟା ଫ୍ରୋଜନ୍ ସୋଲ୍ଡର। ଏଇ ଜାଗା ସେ କାନ୍ଧ ଖୁଆ ଭିତରେ ଏଇଟା ଗୋଟେ ଶିରାଗତ ଇଏ ପ୍ରୋବ୍ଲେମ୍, ହାଡ଼ ଫାଡ଼ର କିଛି ନାହିଁ। ଏଇଟା ଆମର ଶିରା ସବୁ ହେଇଛି, ଏ ଯେଉଁ ସବୁ ଏ କାନ୍ଧରୁ ଏଠି ଶିରା ସବୁ ବାହାରିଛି। ଏ ଶିରା ସବୁ କୋଉଠି ଚାପି ହେଇଗଲେ ଟିକେ ହେଇଯାଏ। ସେ ବେଶୀ ଖରାପ ମାନେ କିଛି ହୁଏନି, ଭଲ ହେଇଯାଏ। କିନ୍ତୁ ଏ ଦେଶୀ ଜିନିଷରେ, ବିଦେଶୀ ଜିନିଷରେ ଯେଉଁ ଟାବଲେଟ୍ ପେନ୍ କିଲରରେ ଭଲ ହେବେନି ଆପଣ, ଏ ଦେଶୀ ଜିନିଷରେ ଭଲ ହେବେ। ଆଉ ଆମେ ତାଙ୍କୁ ଆଣିଥିଲୁ ଏଇଟା ଏଇଟା ଡେଲି ଲଗେଇବାକୁ, ଗୋଟେ ଗଠିଆ ତେଲ ଆମର ସବୁ ଗଣ୍ଠି ଫ୍ରି କରିବାକୁ। ଡେଲି ଲଗେଇଲେ ଲଗେଇଲେ ତାଙ୍କୁ ମୁଁ ସାର୍ କହିଲି, ସାର୍ ଟିକେ କାଲି ଆସନ୍ତୁ ଟିକେ ଗୋଟେ ଗଛ ପାଖକୁ ଗୋଟେ ନା କ'ଣ। ମୁଁ କହିଲି କିଛି ଖରାପ ଭାବନ୍ତୁନି, ଗୋଟେ 3-4 ଫୁଟ ଗଛ ପାଖକୁ ନେଇ ଗଲି। ମୁଁ କହିଲି, ସାର୍ ଏମିତି ଧରନ୍ତୁ, ତାକୁ ଗୋଲ କରି ଧରନ୍ତୁ। ସେ 3-4 ଫୁଟ ଗଛଟାକୁ ଧରିଲେ। ମୁଁ କହିଲି, କିଛି ଖରାପ ଭାବନ୍ତୁନି ସାର୍, ଧରିକି ଏମିତି ଚାପନ୍ତୁ, 8-10 ଥର କରନ୍ତୁ, ଏମିତି ଭିଡ଼ି ହେଲା ଭଳିଆ ଯେମିତି ହାତ ରହିବ। ସେ ଗଛଟାକୁ ଏମିତି କୁଣ୍ଡେଇଲେ, କୁଣ୍ଡେଇଲା ବେଳକୁ ସେଟା ଏସବୁ ଦେଖିବେ ହାତଟା ତାଙ୍କର ସେଇ ଦିନ ଆରାମ ଲାଗିଲା। ଆଉ ମୁଁ କହିଲି, ସାର୍ ଆଜି କରିଦେଲେ, ଆଉ ଟିକେ 10-15 ଦିନ କରିଦିଅନ୍ତୁ। ସେ କରିଦେଲେ, କିନ୍ତୁ ବଢ଼ିଆ ରେଜଲ୍ଟ ଆସିଲା ତାଙ୍କର। ସେ କହିଲେ, ନାଇଁ ମୁଁ ଏବେ ଫ୍ରି ଲାଗୁଛି, ଆଉ ମୁଁ ବଟିକା ଗୁଡ଼ାଏ ଖାଇ ଦେଇଥିଲି, ଆଉ ଖାଇବିନି, ମନା କଲେ। ଆଉ ସେଇଥିରେ ଲଗେଇଲେ। ଏଇଟାକୁ ରାତି ବେଳା କେବଳ ଶୋଇଲା ବେଳେ ଲାଗେ ଇଏ ଗଠିଆ ତେଲ। ଆଉ ୟା ତ ତିଆରି ମୁଁ ବହୁତ ଏଥିରେ କରୁଛି, ଆପଣଙ୍କୁ ମୁଁ ପଠେଇଦେବି ଦରକାର ପଡ଼ିଲେ। ବହୁତ କମ୍ ପଇସା ଓଡ଼ିଶା ଲୋକଙ୍କ ପାଇଁ। ମୁଁ ସବୁବେଳେ ଇଏ ଓଡ଼ିଶା ଲୋକଙ୍କୁ ମୁଁ ପଠେଇଦେବି। ବହୁତ କମ୍ ପଇସା, ୟା ଯାହା ଖର୍ଚ୍ଚ ସେତିକି ଆମର, ଅଧିକା ଆମର ଲୋଭ ନାହିଁ। ଆଉ ଖାଲି ରାତି ବେଳା ଘଷନ୍ତୁ ଆଉ ଦିନରେ ଟିକେ ଏକ୍ସରସାଇଜ କରନ୍ତୁ, ଫିଜିଓଥେରାପି ଏକ୍ସରସାଇଜ, ଯେମିତି ହାତ ବୁଲେଇବା ବି କରନ୍ତୁ, ଯେଉଁ ଡକ୍ଟର ମାନେ କହିଥିବେ ଏମିତି ବୁଲେଇବାକୁ, ପୁଣି ରିଭର୍ସ ନ, ବହୁତ ଅଛି ତାର ଫିଜିଓଥେରାପି ସବୁଠୁ ଭଲ। ଆଉ ସେ ଗଛ ଟେକ୍ନିକ୍ ଦେଖନ୍ତୁ, ଛୋଟ ଟେକ୍ନିକ୍ରେ ଭଲ ହେଲା। ସେ ଆପଣ ବି ହେଇଯିବେ, କିଛି ଅସୁବିଧା ନାହିଁ। ଚିନ୍ତା କରନ୍ତୁ, ଡରନ୍ତୁନି, ପେନ୍ କିଲର ଖାଆନ୍ତୁନି, ଏଇଥିରେ ଭଲ ହେଇଯିବ ଆପଣ। ଆଉ ଏଇଟା ଗଠିଆ ତେଲ ଏଇ 2ଟା ଖଣ୍ଡେ ଲଗେଇ ଦିଅନ୍ତୁ ଦି ହାତରେ, ସେ ସଲିଡ୍ କାମ ଇଏ, କିଛି ଅସୁବିଧା ନାହିଁ, ସଲିଡ୍ କାମ ଦେବ, ଏକଦମ ଫ୍ରି ଲାଗିବ। ମୋ ନମ୍ବରରେ ଫୋନ୍ କରନ୍ତୁ, ମୁଁ କହିଦେବି ସବୁ। ଆଉ ମୁଁ ଓଡ଼ିଆ ଆମର, ମୁଁ ଓଡ଼ିଶାର ଲୋକଙ୍କ ପାଇଁ ସବୁବେଳେ ଆଗ୍ରହ। 7ଟାରୁ ରାତି 8ଟା ଭିତରେ, 9ଟା ଭିତରେ ଫୋନ୍ କରନ୍ତୁ, ମୁଁ କହିଦେବି ଆପଣଙ୍କୁ। କିଛି ଚିନ୍ତା କରନ୍ତୁନି, କହିଦେବି।